ସାଙ୍ଗମାନେ ଆସନ୍ତୁ ଆଜି ଆମେ ବୁଢ଼ୀ ମାର 100 ବର୍ଷ ପୁରୁଣା ଦେଶୀ ସ୍ୱାସ୍ଥ୍ୟ ଉପାୟ ଗୁଡ଼ିକ ଜାଣିବା। ନମ୍ବର 1, ତମ୍ବା ପାତ୍ରରେ 5ରୁ 6 ଘଣ୍ଟା ପାଣି ରଖି ପିଅନ୍ତୁ। ଏହା କଲେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ସହିତ ଓଜନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 2, ମୁଣ୍ଡରେ ରସୁଣ ସହିତ ଲେମ୍ବୁ ରସ ମିଶାଇ ସପ୍ତାହରେ 2 ଥର ଚୁଟିରେ ଲଗାଇବା ଦ୍ୱାରା ମୁଣ୍ଡରୁ ସବୁ ଉକୁଣି ମରିଯାଇଥାଏ। ନମ୍ବର 3, ମଣିଷ ଅଧିକ ଚିନ୍ତା କଲେ ଏବଂ କେମିକାଲ ଯୁକ୍ତ ତେଲ କିମ୍ବା ଚୁଟିକୁ କେମିକାଲ ଯୁକ୍ତ ରଙ୍ଗରେ କଲର୍ କଲେ ଚୁଟି ଅଧିକ ଉପୁଡ଼ିଥାଏ ଏବଂ ଚୁଟି ଜଲ୍ଦି ଧଳା ହୋଇଯାଇଥାଏ। ନମ୍ବର 4, ଚୁଟିରେ ନିମ୍ବ ତେଲ ଏବଂ ରନ୍ଧା ନଡ଼ିଆ ତେଲର ମାଲିସ କରନ୍ତୁ ଏବଂ ଚୁଟିରେ ନିମ୍ବ ଏବଂ ମେହେନ୍ଦି ପାଉଡରରେ ଦହି ମିଶାଇ ସପ୍ତାହରେ 2 ଥର ଲଗାନ୍ତୁ। ଏହା ଦ୍ୱାରା ଚୁଟି ଉପୁଡ଼ିବା କମ୍ ହୋଇଥାଏ ଏବଂ ଜଲ୍ଦି ଚୁଟି ବଢ଼ିଥାଏ। ନମ୍ବର 5, ସକାଳୁ ସକାଳୁ ଶେଯରୁ ଉଠି ଅଧୁଆ ମୁହଁରେ ଉଷୁମ ପାଣି 2 ଗ୍ଲାସ ପିଇବା ଦ୍ୱାରା ପେଟ ସଫା ହୋଇଥାଏ। ଦିନରେ ପାଚନ କ୍ରିୟା ମଧ୍ୟ ସହଜରେ ହୋଇଯାଇଥାଏ। ନମ୍ବର 6, ଲମ୍ବା ମୁହଁକୁ ଗୋଲ ମୋଟଲ କରିବାକୁ ହେଲେ ସକାଳୁ ସକାଳୁ ଆଲମଣ୍ଡ ଅଏଲ କିମ୍ବା କୋକୋନଟ୍ ଅଏଲରେ ମୁହଁର ମସାଜ କରନ୍ତୁ। 2 ହାତରେ ତେଲକୁ ନେଇ ଗୋଲ ଆକୃତି କରି ମୁହଁକୁ 20 ଥର ପ୍ରତିଦିନ ମସାଜ କରନ୍ତୁ ଏବଂ ପାଟି ଭିତରେ ପବନ ଭରି 2 ମିନିଟ୍ ରଖନ୍ତୁ। ଦେଖିବେ ଏମିତି ପ୍ରତିଦିନ କରିବା ଦ୍ୱାରା ଆପଣଙ୍କର ଲମ୍ବା ମୁହଁ ଗୋଲ ମୋଟଲ ହୋଇଯାଇଥାଏ। ନମ୍ବର 7, ଗୋଡ଼ର ନଖ ମରିଯାଇଥିଲେ ମଲା ନଖକୁ କାଟି ଦିଅନ୍ତୁ ଏବଂ ନଡ଼ିଆ ତେଲକୁ ନଖରେ ମାଲିସ କରନ୍ତୁ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଯେମିତିକି କ୍ଷୀର, ଦହି, ପନିର ପ୍ରତିଦିନ ଖାଆନ୍ତୁ। ଏହା କଲେ ମରିଯାଇଥିବା ନଖ କଅଁଳିଥାଏ। ନମ୍ବର 8, ବେକ, କହୁଣୀ, ଆଣ୍ଠୁ ଯଦି ଅଧିକ କଳା ଥାଏ ତେବେ ହଳଦୀ ମସୁର ଡାଲିର ପାଉଡର ଏବଂ ଦହି କିମ୍ବା ଲେମ୍ବୁ ରସ ମିଶାଇ ସେହି ପ୍ୟାକକୁ ଲଗାଇବା ଦ୍ୱାରା ଜଲ୍ଦି ବେକ, କହୁଣୀ ଇତ୍ୟାଦି ସଫା ରଙ୍ଗ ଦେଖାଯାଇଥାଏ। ନମ୍ବର 9, ପ୍ରତିଦିନ ପିଆଜ ଖାଇବା ଦ୍ୱାରା ଫ୍ରେଶ ବ୍ଲଡ୍ ତିଆରି ହୋଇଥାଏ। ଗରମ ରୁଟି ସହିତ ଦହିର ସେବନ ବର୍ଜିତ ଅଟେ। ସୁସ୍ଥ ଶରୀର ପାଇଁ ରୁଟିକୁ ଥଣ୍ଡା କରି ଦହି ସହିତ ସେବନ କରନ୍ତୁ। ନମ୍ବର 10, ପ୍ରତିଦିନ ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତକୁ ପୋକ ଖାଇନଥାଏ। ନେକ୍ସଟ, ସଫା ଏବଂ ହାଲକା ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ଗରମ କମ୍ ଲାଗିଥାଏ। ଗୋଡ଼ ହାତ ଝାଳରେ କୁଣ୍ଡେଇ ହେଉଥିଲେ ହଳଦୀ ଲଗାନ୍ତୁ, ଆରାମ ମିଳିଥାଏ। ନେକ୍ସଟ, ଯଦି ଗ୍ୟାସର ସମସ୍ୟା ରହିଛି ତେବେ ସକାଳୁ ଚାଲିବା ଦ୍ୱାରା ଗ୍ୟାସ୍ ପରି ସମସ୍ୟା ଦୂର ହୋଇଥାଏ। ନେକ୍ସଟ, ପ୍ରତିଦିନ ଲେମ୍ବୁ ପାଣି ପିଇବା ଦ୍ୱାରା ଓଜନ ଧୀରେ ଧୀରେ କମ୍ ହୋଇଥାଏ ଏବଂ ଓଜନ କମ୍ କରିବାକୁ ହେଲେ ରାତିରେ ଭାତ ବଦଳରେ ରୁଟିର ସେବନ କରନ୍ତୁ ଏବଂ ଖାଇସାରି 300 ପାଉଣ୍ଡ ଚାଲିକି ଶୁଅନ୍ତୁ। ନେକ୍ସଟ, ଅତ୍ୟଧିକ ଡେଙ୍ଗା ଲୋକ ହାଇଟକୁ କମ୍ କରିବାକୁ ହେଲେ ଶରୀରକୁ ସୁସ୍ଥ ଅଥବା ମୋଟା ହେବାକୁ ପଡ଼ିଥାଏ। ମୋଟା ହେଲେ ଡେଙ୍ଗା ଲୋକ କମ୍ ହାଇଟ ନଜର ଆସିଥାନ୍ତି। ନେକ୍ସଟ, ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ। ଶରୀରରୁ ସବୁଦିନ ଝାଳ ବାହାରିବା ଶରୀର ପାଇଁ ଉତ୍ତମ ଅଟେ। ନେକ୍ସଟ, ଗାଧୋଇବା ସମୟରେ ଏବଂ ଶୋଇବା ସମୟରେ ଉଲଗ୍ନ ହୋଇ ଗାଧୋଇବା ଏବଂ ଶୋଇବା ଉଚିତ ନୁହେଁ। ଏହା ଦ୍ୱାରା ପିତୃପୁରୁଷମାନେ ଅସନ୍ତୋଷ ହୋଇଥାନ୍ତି। ନେକ୍ସଟ, ମେଥିକୁ ଭିଜାଇ ଏକ ପେଷ୍ଟ ପ୍ରସ୍ତୁତ କରି ସେଥିରେ କୋକୋନଟ୍ ଅଏଲ ପକାଇ ଚୁଟିରେ ଲଗାନ୍ତୁ। ଚୁଟି ଉପୁଡ଼ିବା କମ୍ ହେବା ସହ ଚୁଟିରେ ଘନତ୍ୱ ଆସିବ। ନେକ୍ସଟ, ଚତୁର୍ଥୀ ପୂର୍ବରୁ କନ୍ୟା କାହାକୁ କିଛି ନ ଜଣାଇ ବାହାରକୁ ଯିବା ଉଚିତ ନୁହେଁ। ସାଙ୍ଗରେ ବାପା, ମା, ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କୁ
କାହାକୁ ହେଲେ ମଧ୍ୟ ସାଙ୍ଗରେ ନେଇକି ଯିବା ଉଚିତ ହୋଇଥାଏ। ନେକ୍ସଟ, ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଶିବ ପାର୍ବତୀକୁ ସ୍ମରଣ କରି ଯାହା ମାନସିକ କରିବେ ତାହା ନିଶ୍ଚୟ ପୂରଣ ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ପିଲାଛୁଆ ହୋଇନଥାଏ ସେମାନେ ଶିବ ପାର୍ବତୀଙ୍କୁ ହୃଦୟରୁ ପୂଜା କରନ୍ତୁ, ନିଶ୍ଚୟ ସବୁ ଇଚ୍ଛା ପୂରଣ ହୋଇଥାଏ। ନେକ୍ସଟ, ମାସିକ ଧର୍ମ ସମୟରେ ଅତ୍ୟଧିକ ଖଟା ଏବଂ ଅତ୍ୟଧିକ ମିଠା ଖାଇବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସାଙ୍ଗମାନେ, ଆଶା କରୁଛି ମୋର ଏହି ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ।